ଏବେ ଗୋଟେ ଓଲା ଗାଡ଼ି ଆମେ ଦେଖିଲୁ, ପୁରା ନାଁଟା ଯେମିତି ଓଲା, ପୁରା କଷ୍ଟମର ସେମିତି ଓଲା ବନାଉଛି। ଫୋନ୍ କଲେ ଭାଇ ଯେତେ ଥର କଷ୍ଟମର କେୟାର ବିଜି ଦେଖାଉଛି, କୌଣସି ନମ୍ବର ଲାଗୁନି। କଷ୍ଟମର କିନ୍ତୁ ତା'ର ହିସାବରେ ପୁରା ଦୌଡ଼ି ଫୌଡ଼ି ବାନ୍ଧିକି ପୁରା ଦେଶୀ ଯୋଗାଡ଼ ମାନିବାକୁ ପଡ଼ିବ। ଭାଇ ଗାଡ଼ି ନେଇଥିଲା ଆନ୍ଧ୍ରାରୁ, ବର୍ତ୍ତମାନ ଭୁବନେଶ୍ୱରରେ ତା'ର ସର୍ଭିସ୍ ଷ୍ଟେସନ୍ ହେଇଯିବାରୁ ଗାଡ଼ିଟି ବର୍ତ୍ତମାନ ଫୋନ୍ କଲେ ଆନ୍ଧ୍ରା ଲୋକଙ୍କୁ, ସେମାନେ କହୁଛନ୍ତି ଭୁବନେଶ୍ୱରରେ ସର୍ଭିସ୍ ଦିଅ। ଗାଡ଼ି ନମ୍ବର ଦେଖିପାରୁଥିବ, କହୁଛନ୍ତି ଯାଇକି ଭୁବନେଶ୍ୱର ବାଲାଙ୍କୁ କଲ୍ କରନ୍ତୁ, ସେ ଭୁବନେଶ୍ୱରରେ ସର୍ଭିସ୍ ଦେବେ। ଯୁଆଡ଼େ ଯାହା ହେଇଛି କଷ୍ଟମର ପୁରା ଦେଶୀ ଯୋଗାଡ଼। ଏଇଟା ତା'ର ଭାଙ୍ଗିଗଲାଣି କ'ଣ ପଛପଟେ, ଏଇ କଷ୍ଟମର ତା'ର ଦେଶୀ ଯୋଗାଡ଼ ଲଗେଇଛି। ଆଉ ତାପରେ ଆଗଟା ବି ଭାଙ୍ଗି ଯାଇଛି।